ଆଜି ସକାଳୁ ସକାଳୁ ବିଲକୁ ପଳେଇ ଆସିଲି ଗୋଟେ ଭଲ ଜିନିଷ ନେବା ପାଇଁ। ଇଏ ହେଉଛି ଆଖୁ ଗଛ ଯେଉଁଗୁଡ଼ା ବଡ଼ ବଡ଼ ହେଇଥିଲା ଆମେ ନେଇକି ଖାଇ ଦେଇଥିଲୁ। ତାପରେ ଏଇଟା ଛୋଟ ଛୋଟ ଗଜୁରି ହେଇଛି। ବିଲର ଦିକର ସାଇଡ଼୍ରେ ଆଖୁ ଗଛ ପୁରା ଲଗା ହେଇଯାଇଛି। ଏଇଟା ହେଉଛି କାକୁଡ଼ି ଗଛ ଲାଗିଛି। ମୁଁ ତଳେ ମଞ୍ଚା ଭିତରେ ପଶି ପଶିକା ଯାଉଛି ଆସିଛି ଗୋଟେ ମାନେ ଭଲ ଜିନିଷ ନେବା ପାଇଁ। ଏ ହେଉଛି ବୋଇତାଳୁ ଫୁଲ ନେବା ପାଇଁ ମୁଁ ବିଲକୁ ଆସିଥିଲି। ଡଙ୍କ ଗୁଡ଼ା ବାହାରକୁ ଆସିଥିଲା ଯାହା ଯେମିତି ସବୁଯାକ ଅଳ୍ପ ଅଳ୍ପ କରିକି ଟେକିଦେଲି। ଯେଉଁ ବୋଇତାଳୁ ଫୁଲରେ ଯେଉଁଟା କଷି ହେଇଛି ସେଗୁଡ଼ା ନେବିନି, ଯେଉଁଟା କଷି ନ ହେଇଛି ସେଗୁଡ଼ା ନେବି। ଏଗୁଡ଼ା କଷି ନେବିନି, ଏଟା କଷି ନାହିଁ, ଦେଖିକି ନେବି। କାରଣ ଏଗୁଡ଼ା ହେଉଛି ଆଜି ମୁଁ ନେଇକି ବରା କରିବି। ଆଉ ଯେଉଁ ବର୍ଷା ଯୋଗୁଁ ଦେଖନ୍ତୁ କେତେ ମାନେ ବଡ଼ ବଡ଼ ସବୁ ଫୁଲ ଗୁଡ଼ା ହେଇଯାଇଛି। କାଲି ଆମର ଫୁଟିଥିଲା ମିନିମମ୍ 14ଟା 15ଟା। ଆଜି କେତେଟା ଫୁଟିଛି ମୁଁ ଜାଣିନି, ଦେଖିବି ଆଜି କେତେଟା ଫୁଟିଛି। ପ୍ରାୟ ସବୁଦିନ ଆମର 15ଟା 16ଟା ଲେଖା ଫୁଲ ଫୁଟିଛି। ମଞ୍ଚା ଉପରେ ଯାହା ଥିଲା ସବୁ ନେଇ ଆସିଲି। ମଞ୍ଚା ଭିତରେ ବି ଗୋଟେ ଗୋଟେ ସବୁ ଯାହା ଫୁଟିଥିଲା ସବୁ ଯାକ ତୋଳିକି ନେଇ ଆସିଲି। ଆମ ଯେଉଁ କାକୁଡ଼ି ଗଛରେ କ'ଣ କେମିତି ମାନେ ଗୋଟେ ବୋଇତାଳୁ ଗଛ ଉଠି ଯାଇଥିଲା, ଆମେ ତାକୁ ଉପରକୁ ମଡ଼େଇ ଦେଇଥିଲୁ। ଦେଖନ୍ତୁ ଏତିକ ଯାକ ଫୁଲ ଥିଲା। ତାପରେ ଆମ ବିଲ ଯେଉଁ ଦୁଇକର ସାଇଡ଼୍ରେ ଆଖୁ ଗଛ ଲାଗିଥିଲା ସିଏ ବି ବଡ଼ ବଡ଼ ହେଇଯାଇଥିଲା। ଦେଖିବା ଏତେଟା କେତେଟା ଫୁଲ ହେଉଛି। ମିନିମମ୍ ହେଲା ଆମର 16ଟା ଖଣ୍ଡେ ଫୁଲ ହେଇଯାଇଥିଲା। ମୁଁ ଅବିକା ବାହାରକୁ ବାହାରିକି ପଳେଇ ଆସିଲି। ଅବିକା ମୁଁ ଘରକୁ ପଳେଇବି, ଯାହା ଯେମିତି ହେଲା। ଘରକୁ ଗଲେ ମୁଁ ଆକୁ ବରା କରିବି। ବାଟ ବନ୍ଦ କରିକି ମୁଁ ପଳେଇ ଆସିଲି। ଏତିକ ଯାକ ଫୁଲ ଫୁଟିଛି। ତାପରେ ମୁଁ ରାସ୍ତାରେ ଆସୁ ଆସୁ ମୋ ଦେହ ଟିକେ ଖରାପ ଥିଲା। ବେଲପତ୍ର ଦୁଇଟା ନେଲେ ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ ମାନେ ହେବନି ବୋଲି ମୁଁ ବେଲପତ୍ର ଦୁଇଟା ତୋଳିକି ନେଇ ଆସିଲି। ବିଲଠୁ ପ୍ରାୟ 1 କିଲୋମିଟର ରହୁଛି ଆମ ଘର। ତେଣୁ ମୁଁ ଚାଲିକି ସବୁବେଳେ ଯିବା ଆସିବା କରେ। ଏତିକ ଯାକ ଫୁଲ ହେଲା। ଫୁଲ ମୁଁ ଫାଷ୍ଟ କରେ ଯେତେବେଳେ ମୁଁ ଏକାଥରେ ସାଙ୍ଗେ ସାଙ୍ଗେ ଭାଙ୍ଗିଦିଏ। ଭାଙ୍ଗିଦେଲା ବେଳକୁ ଫୁଲ ଗୁଡ଼ା ସବୁ ଭାଙ୍ଗିଯାଏ। ଆମ ଘରେ କହିଲେ ସବୁବେଳେ ନଖରେ ଯେତେବେଳେ ମାନେ ଫୁଲଟା ଯେତେବେଳେ ଛଡ଼େଇବୁ ନଖରେ ଫାଷ୍ଟ ନଖେଇ ଦେବ। ନଖେଇ ଦେଇ ସାରିଲା ପରେ ସେ ସମ୍ପୂର୍ଣ୍ଣ ଏକାଥରେ ଛାଡ଼ିଯିବ ଖୋଳ ଭଳିଆ। ଦେଖନ୍ତୁ ମୁଁ ଯେତେବେଳେ ପୁଣି ଫାଷ୍ଟ ମୁଁ ଜାଣିନଥିଲି ଭାଙ୍ଗିଦିଏ। ତାପରେ ମୁଁ ଯେତେବେଳେ ନଖରେ ସବୁଯାକ ଫୁଲ ଆସ୍ତେ ଆସ୍ତେ ଜାଣିଲି ନଖେଇକି ଛଡ଼ାଯାଏ। ସବୁ ଗୋଟେ ବି ଫୁଲ ଭାଙ୍ଗିଲାନି, ସବୁ ପୁରା ସାଇଜ୍ରେ ଛାଡ଼ିଗଲା ସବୁଯାକ ଫୁଲ। ଏ ଯେଉଁ ବର୍ଷା ଦିନେ ଯେଉଁ ଉଡ଼ା ପୋକ ସବୁଯାକ ଯେଉଁ ବୋଇତାଳୁ ଫୁଲରେ ସବୁଯାକ ଲାଗିକି ପ୍ରାୟ ରହିଯାଏ। ମଞ୍ଚାରେ ଏଗୁଡ଼ା ସବୁ ଯେମିତି ମଡ଼ା ହେଇଥିଲା, ନହେଲେ ଯଦି ଏଗୁଡ଼ା ଭଲସେ ନ ଦେଖିବି କାକୁଡ଼ି ପୋକ ବି ରହିଯାଇଥିବ। ତାକୁ ଭଲସେ ମୁଁ ପୁରା ଦେଖିକି ଛଡ଼େଇଦେବି। ତାକୁ ଧୋଇଲା ବେଳେ ବି ଭଲସେ ମୁଁ ପୁରା ମାନେ କ୍ଲିନ୍ କରିକି ଧୋଇବି। ଛଡ଼େଇ ସାରିଲିଣି ଅବିକା ମାନେ ସବୁଯାକ ଫୁଲ। ତାପରେ ବୋଇତାଳୁର ଯେଉଁ ମୁଣ୍ଡି ସେଗୁଡ଼ା ବି କାଳେ ପିଠା କରାଯାଏ। ଏଗୁଡ଼ା ସିନା ବରା କରାଯାଏ, ସେଗୁଡ଼ା ପିଠା କରାଯାଏ। ବାହାରେ ଆମର ଭାତ ବସିଛି। ଏଠି ସବୁବେଳେ ଆମର ମାନେ ଯେତେବେଳେ ବର୍ଷା ଦିନ ହେବ ସବୁବେଳେ ବର୍ଷା ହୁଏ। ଅବିକା ଆମର ଯେତେବେଳେ ପାଲ ମରା ହେଇଯାଇଛି, ଯେଉଁ ବର୍ଷା ହେଉଛି ତଳକୁ ମାନେ ବାହାରି ଯାଉଛି। ଆଉ ମାନେ ଏଠି ରୋଷେଇ କଲା ଭିତରେ ଟୋଟାଲି ବର୍ଷା ଆଉ ହେଉନି। ଏଇ ଦେଖନ୍ତୁ ଏଇ ଯେଉଁଗୁଡ଼ା ହେଉଛି ବୋଇତାଳୁ ମୁଣ୍ଡି, ଆକୁ ବି ଭଲସେ ଦେଖିକି ଛଡ଼େଇବି, ନହେଲେ ଆ ଭିତରେ ବି ପୋକ ରହିଯାଇଥିବେ। କାରଣ ବର୍ଷା ଦିନ ନା, ସବୁବେଳେ ପୋକ ସବୁ ଜିନିଷରେ ପ୍ରାୟ ହେଇଯାଏ। ଏଗୁଡ଼ା ଔଷଧ କିଛି ପଡ଼େନି, ସେଥିଲାଗି ମୁଁ ତାକୁ ପୁରା ଦେଖିକି ଛଡ଼ଉଛି। ଏଗୁଡ଼ା ବରା ହେବ। ଏଗୁଡ଼ା କ'ଣ କରିବି ମାନେ ପିଠା କରାଯିବ। ଆମର କାକୁଡ଼ି ଯେହେତୁ ଲଗା ହେଇଛି, ଜଣଙ୍କ ଘରୁ କାକୁଡ଼ି ଦିଆଯିବ। ମୋ ବୋଉ ତାର ତ କ'ଣ କଲା, ଗୋଟେ ପଲିଥିନରେ ତାର କାକୁଡ଼ି ଫାଷ୍ଟ ପୁରେଇ ଦେଲା। ବୋଲେ ଏତେ କ'ଣ ଆଉ ଦୁଇଟା କାକୁଡ଼ି ନେଇଯା ଦେଇଦେବୁ। ଆମର କାକୁଡ଼ି ଥିଲା ଘରେ, ଜଣଙ୍କ ଘରକୁ ନେଇଗଲା, ଆଉ ଜଣଙ୍କ ଘର ପାଇଁ ଅଛି। ମୁଁ ଆକୁ କ'ଣ କଲି ନେଇଯିବି ଆମ ଟ୍ୟାପ୍ ପାଖକୁ ଧୋଇବା ପାଇଁ। ଏଗୁଡ଼ା ସବୁ ଗାଈ ମାଣ୍ଡିଆରେ ପକାଇଦେବି। ମୁଁ ଯେତେବେଳେ ଗାଈ ମାଣ୍ଡିଆ ପାଖକୁ ଆଣିଲି ପକାଇବା ପାଇଁ, ଆମ ଘରେ ମନା କଲେ ଏଗୁଡ଼ା ଗାଈ ମାଣ୍ଡିଆରେ ପଡ଼େନି, ନେଇଯା ବାହାରେ ଫୋପାଡ଼ି ଦେବୁ। ମୁଁ କ'ଣ କଲି ନେଇ ଆସିଲି ବାହାରକୁ ଫୋପାଡ଼ିବା ପାଇଁ। ଟ୍ୟାପ୍ ପାଖରେ ଫୋପାଡ଼ି ଦେଲି। ତାପରେ ଭଲସେ ଧୋଇଦେବି। ଆମର ସବୁବେଳେ ପାଣିଟା କମ୍ ଦିଏ। ଆଜି କାହିଁକି ଜାଣି ସେ ଲୋକଟା ବହୁତ ମାନେ ବହୁତ 2 ଘଣ୍ଟା ହେଲା କି 3 ଘଣ୍ଟା ହେଲା ପାଣି ଦେଇ ଚାଲିଛି। ଆଜି ବୋଧେ କାହାର କାମ ଅଛି। ଆମ ଗାଁରେ ଯେତେବେଳେ ଯାହାର କାମ ପଡ଼େ ତାଙ୍କୁ କୁହନ୍ତି ସେ ପାଣି ଦିଅନ୍ତି। ତାପରେ ସେ କ'ଣ କଲା, ମୁଁ ଯେଉଁ ସବୁଯାକ ହାଣ୍ଡି ପାଣିରେ ଫୁଲ ଗୁଡ଼ା ପକାଇଦେଲି। ଜାଲିଟାକୁ ଭଲସେ ଧୋଇଦେଲି। ଧୋଇ ସାରିବା ପରେ ମୁଁ ଫୁଲ ଗୁଡ଼ା ଗୋଟି ଗୋଟି କରିକି ସବୁଯାକ ଧୋଇବି। ଆପଣମାନଙ୍କୁ କାହାକୁ ବୋଇତାଳୁ ଫୁଲର ବରା ମାନେ ଭଲ ଲାଗେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ବୋଇତାଳୁ ଫୁଲ ବରା ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ଆକୁ କ'ଣ କଲି କ୍ଲିନ୍ କରିକି ସବୁଯାକ ଗୋଟି ଗୋଟି କରିକି ତାକୁ ଧୋଇବି। ଆଉ ଯେଉଁ ଗୋଟେ ଦୁଇଟା ଖଣ୍ଡେ ଫାଷ୍ଟ ଫାଟି ଯାଇଥିଲା, ଆଉ ସବୁଯାକ ଭଲ ଥିଲା। ତାକୁ ଭଲସେ ଧୋଇକି ପୁରେଇଦେବି। ତାପରେ ମୁଣ୍ଡି ଗୁଡ଼ା ଧୋଇବି। ଦେଖନ୍ତୁ ଏଇଟା ମୋର ଫାଟି ଯାଇଥିଲା, ମୁଁ ଜାଣିନଥିଲି କେମିତି ଛଡ଼ାଯାଏ। ତାପରେ ମୁଁ ଯେତେବେଳେ ନଖେଇକି ଛଡ଼େଇଲି ସବୁଯାକ ଠିକ୍ ଥିଲା। ଆମର ନା ସମସ୍ତେ ଏବେ ତ ପ୍ରାୟ ବାରିରେ ବୋଇତାଳୁ ଗଛ ଲଗେଇଥିବେ। ଆମେ କିନ୍ତୁ ଆମର ବାରିରେ ବୋଇତାଳୁ ଗଛ ନାହିଁ। ଆମର ବିଲରେ ଗୋଟେ ବୋଇତାଳୁ ଗଛ ଉଠି ଯାଇଥିଲା। ଆମେ ତାକୁ ମଞ୍ଚାରେ ମଡ଼େଇ ଦେଇଥିଲୁ। ଗୋଟି ଗୋଟିକି ସବୁଯାକ ଧୋଇଦେବୁ। ବାହାରେ ବହୁତ ଜୋରରେ ବି ବର୍ଷା ହେଉଛି। ଅବିକା ବର୍ଷାରେ ଟିକେ ଛାଡ଼ି ଯାଉଛି। ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କଲି, ମୋବାଇଲ କାଚ ଉପରେ ବି ବହୁତ ଗୁଡ଼ିଏ ମାନେ ବର୍ଷା ପଡ଼ିଲା। ସେଥିଲାଗି ବି ଭିଡ଼ିଓ ବି ମୋର ପ୍ରାୟ ଟାଇମ୍ କ୍ଲିଅର ଆସୁନାହିଁ। ସବୁ ଛଣା ସରିଲା। ଅବିକା ବୋଇତାଳୁ ଯେଉଁ ସବୁ ମୁଣ୍ଡି ସବୁ ବାହାର କରିଥିଲୁ ତାକୁ ବି ଭଲସେ ଧୋଇବା ପାଇଁ ପଡ଼ିବ, ନହେଲେ ସେଥିରେ ବି ପୋକ ରହିଯାଇଥିବ। ଦେଖନ୍ତୁ ତାକୁ ଭାଙ୍ଗିକି ଫାଷ୍ଟ ମୁଁ ଚୁନ୍ ଚୁନ୍ କରିଦେଲି। ଯେତେବେଳେ ପିଠା ହେବ ବଡ଼ ବଡ଼ ସାଇଜ୍ ରହିବ ନା, ତାକୁ ଚୁନ୍ ଚୁନ୍ କରିଦେଲେ ସେ ଜଲ୍ଦି ସେ ସିଝିଯିବ। ମୁଁ ତାକୁ ସେଥିଲାଗି ଭଲସେ ଧୋଇଦେଲି। ଯଦି କାହାର ପୋକ ଥିବ ହଳଦୀ ପାଣିରେ ବି ପକାଇଲେ ସେ ଗୁଡ଼ା ପୁରା ମାନେ ମରିଯିବେ, ବାହାରିଯିବେ କୁହନ୍ତି। କିନ୍ତୁ ପୋକ ଆମର ଟିକେ ଗୋଟେ ଥିଲା ଯେଉଁ ଉଡ଼ା ପୋକ, ମୁଁ ତାକୁ ଭଲସେ ଧୋଇ ଦେଇକି ନେଇ ଆସିଲି। ବାଲ୍ଟିରେ ଅଟା ଥିଲା, ଅଟା ନୁହେଁ ସରି
चूना थिला चूनार हम चूना मुझे आसली तापर हलदी पकईदेली लंका गुंड मिनिमम 3 चामच खंडे पकेली कारण राग ना ना से 3 चामच लंका गुंड पकेली तापर आणिकी ठीक से पानी देकी गोले देवी लुण जी दरकार से पकेली तापर पानी देली ताकू जमती माने छाणिला भलिया हम टिके बहल रही बेसी पानी रही से हिसाब से मुझे कली पानी दौ दौ टिके केतବେଳେ मु अधिक देदेली मु निजे भी जानी पारले जस्ट टिके पानिया हेगला चलिबो तापर मु फूल जेतବେଳେ करबी ता ऊपर मु पके देबी देखंतु मोर एमती ही हेगला अबिका मु माने बरा करबा स्टार्ट करबी आपण माने आउ जनक घर को जो काकुड़ी दबार थिला मते कहला तू टिके पुरे दे हमर भात बस्ती हेइनी मु सेथिले टिके काकुड़ी पुरे देली से तार नेकी जीवो पुरे की जरी रे पुरे की बांधी देली तापर से आसीबो तार सांग सांग नेकी देई दबो अबिका आमर माने भात बसची भात टिके टिके हेई आसिलानी मु ता कोन करबी जाल माने जाल गुडा ताकू भलसे आउ टिके माने अबिका जो ओदा जाल गुडा हेइची ना से चुली रे जेते थर पुरेबो से सेते थर लिभुची माने आज दिन सारा मु फुंकी फुंकी हम आखिर माने लुह भी भारी आसिलानी रात्रि जेतळे हम रोसे करि सारू जाल गुडा चुली ऊपर रखी दो से टिके सुखी जाए तापर जो खराबल टाइम टा रोसे सेटा भारी हैरान माने जाल ठीक से जळिबोनी माने लिभि जीव जदी टिके जली थो पुणी टे फुंकिला बेलू लिभिज पुणी टे जल एमती होती जाल पोतीदेली टे धूआं होगी जल माने आज फुंकी फुंकी माने बहुत प्रोब्लेम तापर मु तावा पके तावा रखीदेली तावा तातिला बेलू मुझे तेल पकईदेवी जितक जंक धूआं से कौ साइड की जीवन खाली से मोरी साइड की ही धूआं गुड़ा आसो प्राय टाइम जो रोसे करी सबू जाक धूआं सब मोरी आड़े ही आसो चुली अबिका टिके लगिला जो छोट छोट सरु सरु कणी गुड़ा पकेले जल्दी से लग मोटा गुड़ा ठीक से लगुनि जो बोईतालु बरा पाइन थिला सब धोई धाई नहीं आसली मुझे आसली तेल पकईदेली तावा ताती आसला बेलू तापर कौन करी खरिकार भलसे टिके खेलीदेवी खेलीदेला जो बरा करी सहज हम देखु आमर कौन कली मु अबिका कौन कली बुड़े सब जाक पकेबी बहुत धूआं होची माने ये वर्षा दिन बहुत हैरान तापर कौन कली देखो मोर टिके पानिया हो जाइए से लगुनि चूना गुड़ा लगुनि एमती गोटी गोटी करके मु पकईदेली गोटी गोटी पकई जो मुझे पकईली तापर कौन कली से चूना गुड़ा ता फूल उपर पकईला बेलू से सब जॉइंट होगला बेलू मुझे माने हेई आसीबो एकाथरे माने नौटे देवी नौटेला काटिदेवी जदि गोटी गोटी कथा मत गोटी गोटी के नौटेबा पड़ी था अबिका मुझे एकाथरे संपूर्ण जाक 4टा जाक नौटेबी हेई आस माने लागिबो केते मिनिट फुलटा बरा करने 2-3 मिनिट भितर जदि जाल भलसे चलो ताहले 2-3 मिनिट भितर हो देखूँ मु फास्ट 2-3 थर नौटेबा भितर हो गलानी तापर कौन करी मु खरिकार फिस फिस करके काटिदेवी केते सुंदर देखा जाउची किंतु जॉइंट हो जाइए मु तापर काटिदेवी एकाथरे कौन समस्त आमर आज खाइबे बरा तो आम घरे समस्त फेवरेट तापर देखो हेई आसलानी मुझे गोटे गोटे फिस फिस करके काटिदेची खरिकार काटिदेची तापर गोटे गोटे करके बाहर करदेवी एमती तावार जो मु 4-4टा बरा पकेबी 4-4टा फूल बरा पकेबी मिनिमम मोर 4 थर खंडे हम किंतु माने अधिक हबनी ना अधिक हबनी मुझे फास्ट थरक करदेगी सेकेंड थरक भी सेमती मु करदेली सेम प्रोसेस रे करदेली तो चूली प्राय टाइम जलूनी से मोर लेट है ना मोर आहरी जल्दी भी हो जाता आटा टिके भी जो चूनाटा टिके भी पानिया हो जाता जो मुझे फास्ट 2-3 थर कर पानी के दिए मुझे जानीपारे एथरक मुझे 5टा पकईदेली गोटे छोट फूल था मुझे ताकू आउ थे कौन पकईबी एकाथरे पकईदेली आपण मैंने क्या बेसी भल लगे बोईतालु फूलर बरा आ क्या खावाई भल लगे प्लीज कमेंट बॉक्स रे कमेंट करिए देखो केते सुंदर देखा आ माने खाइबापी भी मत बहुत टेस्ट लगे जिते माने आमर जो बोईतालु फूल नथिबो मुझे काठू मागिकी पछे नहीं आसबि मुझे जो 2टा हम पछे जॉइंट करके माने करदेवी आमर 16टा खंडे फुटीला आम घर समस्ते खाइले गोटे गोटे से हो तेणु मुझे माने डबल फुलर कले डबल फुलर कले टिके मोटा आसीबो खाइबापी भी भल लगे ये गोटिकिया फुलर कची ना से टिके पतला देखा जाउची आउ तापरे अबिका माने वर्षा सीजन चली प्रायतः समस्त बारे बोईतालु कखारू आ सब माने लगी अबिका जो पनीपरिया जो रेट है माने आलू केजी 70 टଙ୍କା सबू जिनस रेट कि खाइला बेलू आम पाखे आते पैसा नहीं निजे बारी रे आमर अल्प अल्प किसी करदेबू सबुठ भल आते किणिया पड़ोनी निज बारी रे जिते माने जोटा इच्छा हम आणिके खाईपर आम सब माने तली पड़ी अल्प बेसी ना भी अल्प किछि लगेदेले भी आमर खाइबापी सब हो मिनिमम 3-4 थर अलरेडी हो सारे माने बरा लास्ट थरक अच्छी सी भी
ସାଙ୍ଗେ ସାଙ୍ଗେ ହେଇଯିବ 2-3 ମିନିଟ୍ ଖଣ୍ଡେ ଲାଗିବ। ଏଇ ଚୁଲିଟା ଜଳୁନି ବୋଲି ମାନେ ଅସୁବିଧା ଆମର। ଅବିକା ଦେଖନ୍ତୁ ଟୋଟାଲି ସମ୍ପୂର୍ଣ୍ଣ ହେଇସାରିଲାଣି। ଅବିକା ମୁଁ କ'ଣ କରିବି, ଯେଉଁ ବରା ଗୁଡ଼ା ଯେଉଁଗୁଡ଼ା ବରା ହେବ, ବରା ତ ସରିଗଲାଣି, ଯେଉଁଟା ପିଠା ହେବ, ଯେଉଁ ଚୁନ ଚୁନ କରିଥିଲି ବୋଇତାଳୁ ଯେଉଁ ମୁଣ୍ଡି, ତାକୁ କ'ଣ କରିବି ସେ ଆଣରେ ଟୋଟାଲି ପକାଇଦେଲି। ଆଉ ଅଳ୍ପ ଥିଲା ନା, ତାକୁ କ'ଣ କଲି ପକାଇଦେଲି। ଇଏ ହେଇ ଆସିଲା ବେଳକୁ ଇଏ ଯେମିତି ହେଲା ସେଇଟା ବି ଠିକ୍ ସେମିତି ହେବ। ମାନେ ଇଏ ଦେଖନ୍ତୁ ଚୁଲି କେତେ ଥର ଲିଭିଛି, ମାନେ ନ କହିବା ଭଲ। ତାପରେ ବର୍ଷା ଯଦି ହୁଅନ୍ତା ଟିକେ ତା କର ସାଇଡ଼୍ ଗୁଡ଼ା ଛାଟନ୍ତା। ବର୍ଷା ଯେହେତୁ ହେଉନି, ମୁଁ ଜଲ୍ଦି ସେ କରିଦେଇକି କେମିତି ନେଇଗଲା ପରେ ଆମର ଭାତ, ଡାଲମା, ଭଜା ଯାହା ହବା କଥା ହେଇଯିବ। ତେଲ ପକାଇକି ମୁଁ ପିଠାଟା କଲି। ପିଠାଟା ଯେତେବେଳେ ମୁଁ ନଉଟେଲି ଟିକେ ଭାଙ୍ଗିଗଲା। ଘରେ ତ ଖାଇବା କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ପିଠା ହେଇ ଆସିଲା ବେଳକୁ ଆମର ଡାଲମା ପାଇଁ ପରିବା କଟା ହେଇଥିଲା। ହାଣ୍ଡି ନେଇକି ମୁଁ ଟୋଟାଲି ବସେଇଦେଲି। ତାପରେ ମୁଁ ବହୁତ ତାର ଆଉ ଯାହା କରିବ କରୁ, ମୋ ଆଖି ପୁରା ପୋଡ଼ିକି ମାନେ ଲୁହ ଖାଲି ମାନେ ବାହାରିଲାଣି। ମୁଁ କେତେ ଥର ପୋଛି ସାରିଲିଣି। ଘରକୁ ନେଇ ଆସିଲି, ଆଉ ଜାଳ ପୋତିଦେଲି। ମୋତେ ପୁଣି କହିଲା ମୁଁ ଆଉ କରିବିନି, ତୁ ନହେଲେ ଟିକେ ଫୁଙ୍କି କରିଦେ। ମୁଁ କହିଲି ହଉ ଠିକ୍ ଅଛି କରିଦେବା, ନେଇ ଆସିଲି। ତାପରେ ମୁଁ ଟେଷ୍ଟ କରିବି, ଦେଖନ୍ତୁ ମୋ ଆଖି ମାନେ ଦଳିଲା ବେଳକୁ ବି ପୋଡ଼ୁଛି। ଜଳୁନି ନା, ଓଦା ଜାଳ ଗୁଡ଼ା ବହୁତ ପ୍ରୋବ୍ଲେମ୍ ହେଉଛି। ଏତିକ ଯାକ ହେଇ ପିଠା ହେଲା, ଖାଇବା ପାଇଁ ମାନେ ବଢ଼ିଆ ଲାଗିବ, ଦେଖିବା ପାଇଁ ବି ବଢ଼ିଆ ଲାଗୁଛି। ମୁଁ ବସିକି ଖାଇଲି। ଆଉ ବୋଇତାଳୁ ପତ୍ର ଫୁଲର ବରା ତ ସବୁବେଳେ ମୋତେ ଭଲ ଲାଗେ। ଆପଣମାନଙ୍କୁ କାହାକୁ ବେଶୀ ଭଲ ଲାଗେ ସେଇଟା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।